ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗପଟେ ଶୁଣିବା। ଆଜିର ଗପ ରହିଛି ମହାତ୍ମା ଗାନ୍ଧୀ ଆଉ ତାଙ୍କ ସ୍ତ୍ରୀଙ୍କ ବିଷୟରେ। ତ ଥରେ କ'ଣ ହେଇଛି ନା, ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀଙ୍କୁ କୌଣସି ଏକ ରୋଗ ହୋଇଥିଲା, ଯେଉଁଥିରେ ସେ ଡାକ୍ତରଙ୍କ ପରାମର୍ଶ କରିଥିଲେ ଆଉ ଡାକ୍ତର ତାଙ୍କୁ ଲୁଣ ଆଦୌ ନ ଖାଇବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଦେଖୁଥିଲେ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀ ଖାଇବାରେ ଲୁଣ ନେଉଛନ୍ତି ଆଉ ଲୁଣ ସେବନ କରୁଛନ୍ତି। ତ ମହାତ୍ମା ଗାନ୍ଧୀ ତାଙ୍କୁ ପ୍ରତ୍ୟେକ ଦିନ ବାରଣ କରୁଥିଲେ, କିନ୍ତୁ ସେ ଆଦୌ ଶୁଣୁନଥିଲେ। ସେ ହଉ ଆଜି ଟିକେ ଖାଇଦେଉଛି, କାଲିଠାରୁ ଖାଇବିନି, ଆଜି ଟିକେ ଖାଇଦେଉଛି, କାଲିଠାରୁ ଖାଇବିନି, ଏମିତି କହିକି ପ୍ରତ୍ୟେକ ଦିନ ଲୁଣ ଖାଉଥିଲେ। ତ ମହାତ୍ମା ଗାନ୍ଧୀ ଚିନ୍ତାରେ ପଡ଼ିଗଲେ ଯେ କ'ଣ କରିବି, ୟାଙ୍କୁ କେମିତି ଲୁଣ ନ ଖାଇବାକୁ କରିପାରିବି। ତ ସେ ଚିନ୍ତା କରି ସେ କ'ଣ କଲେ ନା, ଠିକ୍ ତା ପରଦିନ ଠାରୁ ନିଜେ ହିଁ ଲୁଣ ଖାଇବା ତ୍ୟାଗ କଲେ। ଲୁଣ ଆଦୌ ଖାଇଲେ ନାହିଁ। ତାପରେ ସେ ଦେଖିଲେ ତାଙ୍କ ସ୍ତ୍ରୀଙ୍କ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିଲା, ସେ ମଧ୍ୟ ଆଦୌ ଲୁଣ ଖାଇଲେ ନାହିଁ। ତ ଏଇ ଛୋଟିଆ ଗପଟାରୁ ଆମେ ଜାଣିଲେ ଯେ ଆମେ ଯଦି ପିଲାମାନଙ୍କୁ କୌଣସି ଏକ କଥା ଚାହୁଁଛେ ଯେ ପିଲା ନ କରୁ, ନିବାରଣ କରିବାକୁ ଚାହୁଁଛେ, ତାହେଲେ ଆଗ ଆମକୁ କରିବାକୁ ହେବ, ଯାହାଦ୍ୱାରା କି ସେମାନେ ଆମକୁ ଫଲୋ